ପିଲେମାନେ ଆଜିର ଗପଟିର ନାଁ ହେଉଛି ବୋକା ଛେଳି। ଥରେ ଏକ ବଡ଼ ଜଙ୍ଗଲରେ ଗୋଟିଏ କୋକିଶିଆଳି ରହୁଥିଲା। ଦିନେ ସେ ଭୋଜନ ଖୋଜିବା ସମୟରେ ଅକସ୍ମାତ୍ କୂଅରେ ପଡ଼ିଗଲା। ସେ କୂଅରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସଫଳ ହୋଇପାରିଲା ନାହିଁ। ସେ ବହୁତ ଥକିଗଲା ଓ ତାକୁ ଭୋକ ମଧ୍ୟ ହେଉଥିଲା। ସେ ଭାବିଲା, ହେ ପ୍ରଭୁ, ମୁଁ କ'ଣ ଏ କୂଅରେ ସବୁଦିନ ପଡ଼ି ରହିବି? କିଛି ଉପାୟ ନାହିଁ ଯାହାଦ୍ୱାରା ମୁଁ କୂଅରୁ ବାହାରି ପାରିବି। ଏହି ସମୟରେ ଗୋଟିଏ ଛେଳି କୂଅ ନିକଟକୁ ଆସିଲା। ସେ କୋକିଶିଆଳିକୁ ପାଣିରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିତ୍କାର କରି କହିଲା, ତୁମେ ଭିତରେ କ'ଣ କରୁଛ? ଛେଳିକୁ ଦେଖି କୋକିଶିଆଳି ଭାବିଲା, ମୋ ପାଇଁ ଭଲ ସମୟ ଆସିଛି। ସେ ଛେଳିକୁ କହିଲା, ବହୁତ ଶୀଘ୍ର ଏଠି ମରୁଡ଼ି ଆସିବ, ତେଣୁ ମୁଁ ଏ କୂଅକୁ ପଳେଇ ଆସିଛି। ତୁମେ ମଧ୍ୟ ମୋ ପାଖକୁ ପଳେଇ ଆସ। ଏହି ପାଣି ବହୁତ ମିଠା ଓ ଥଣ୍ଡା। ଛେଳି କିଛି ବୁଝି ବିଚାର ନ କରି କୂଅକୁ ଡେଇଁ ପଡ଼ିଲା। ଛେଳି କୂଅକୁ ଡେଇଁବା ମାତ୍ରେ କୋକିଶିଆଳି ଛେଳିର ପିଠି ଉପରେ ଚଢ଼ି କୂଅ ମଧ୍ୟରୁ ବାହାରି ଆସିଲା। ବୋକା ଛେଳି ପାଣି ମଧ୍ୟରେ ଏକୁଟିଆ ରହିଗଲା। ନିଜର ମୂର୍ଖାମି ପାଇଁ ସେ ବିପଦରେ ପଡ଼ିଲା। ବୁଝି ବିଚାରି କାମ କଲେ ବିପଦ ଆସିବ ନାହିଁ। ପିଲାମାନେ, ଗପଟି ତ ଶୁଣିଲ, ଗପଟି କେମିତି ଲାଗିଲା?